ଆମେ ପଢ଼ିଲେ କ'ଣ ନା ନ୍ୟୁଟନ୍ସଙ୍କ ଫାର୍ଷ୍ଟ ଲ ସେକେଣ୍ଡ ଲ ପଢ଼ି ସାରିଲେଣି। ଆଚ୍ଛା ଦେଖ, ସେକେଣ୍ଡ ଲ ରିଲେଟେଡ୍ ଆଉ କିଛି ଭେରାଇଟିର କୋଶ୍ଚିନ୍ ସିଓର କରିବା ହେଲା। ଯେତିକି କଲଣି ବେସିକ୍ସ ଜାଣିଗଲଣି, ଏବେ ଟିକେ ଥାର୍ଡ଼ ଲ ଉପରେ ଇଣ୍ଟ୍ରୋ ଦେବା ହେଲା। ଦେଖ, ଆମର ନ୍ୟୁଟନ୍ସ ଫାର୍ଷ୍ଟ ଲ କହିଲା କ'ଣ ନା ଫାର୍ଷ୍ଟ ଲ କହିଲା କ'ଣ ନା ନେଟ୍ ଫୋର୍ସ ଇକ୍ୱାଲ୍ ଟୁ ଜିରୋ, ମାନେ ଗୋଟେ ଅବଜେକ୍ଟ ଉପରେ ପଡ଼ୁଥିବା ନେଟ୍ ଫୋର୍ସଟା କ'ଣ ଜିରୋ। ଦ୍ୟାଟ୍ ମିନ୍ସ ଇକ୍ୱିଲିବ୍ରିୟମ୍ କେସ୍ର କଥା କହିଲେ କିଏ ଆମର ଫାର୍ଷ୍ଟ ଲ। ତାପରେ ବାବା ନ୍ୟୁଟନ୍ ସେକେଣ୍ଡ ଲରେ କହିଲେ କ'ଣ ନା ନେଟ୍ ଫୋର୍ସ ଇକ୍ୱାଲ୍ ଟୁ ଏମ୍ ଏ, ମାସ୍ ଇନ୍ ଟୁ ଆକ୍ସିଲରେସନ୍। ଏଇଟା ଆଉ ଇକ୍ୱିଲିବ୍ରିୟମ୍ କେସ୍ ରହିଲାନି। ଏ କେସ୍ରେ କ'ଣ ନା ଅବଜେକ୍ଟର ଗୋଟେ ପର୍ଟିକୁଲାର ଆକ୍ସିଲରେସନ୍ ପଳେଇ ଆସିଲା। ଏ କେସ୍ରେ ଆକ୍ସିଲରେସନ୍ କେତେ ଥିଲା ଜିରୋ, ତୁମେ କହିବ କେଉଁଠୁ ଆସିଲା, ସେକେଣ୍ଡ ଲରେ ବି ଜାଣିପାରିବ। ଦେଖ, ଆମର ଫୋର୍ସର ଫର୍ମୁଲା କ'ଣ କହିଲେ, ମାସ୍ ଆକ୍ସିଲରେସନ୍, ମାସ୍ ଇନ୍ ଟୁ ଆକ୍ସିଲରେସନ୍। ସବୁବେଳେ ନୁହେଁ, ଯେତେବେଳେ ମାସ୍ଟା କନଷ୍ଟାଣ୍ଟ ଥିବ ତାହେଲେ ଏଫ୍ ଇକ୍ୱାଲ୍ ଟୁ ଆମେ ପାଇଲେ କ'ଣ ଏମ୍ ଇଣ୍ଟୁ ଏ। ଯଦି ନେଟ୍ ଫୋର୍ସଟା ଜିରୋ, ଦ୍ୟାଟ୍ ମିନ୍ସ ଆକ୍ସିଲରେସନ୍ଟା କ'ଣ ଜିରୋ। ବୁଝିଲା, ସେକେଣ୍ଡ ଲରୁ ଫାର୍ଷ୍ଟ ଲଟା ଏଇଟା ମୁଁ ଖାଲି କହିଲି, ଯେତେବେଳେ ଆକ୍ସିଲରେସନ୍ଟା ଜିରୋ ହୋଇଯିବ ସେତେବେଳେ ସେଇଟାକୁ କହିବା ଆମେ କ'ଣ ଇକ୍ୱିଲିବ୍ରିୟମ୍ କେସ୍। ଆଚ୍ଛା, ଏବେ ଆଜି ପଢ଼ିବା ଆମେ କ'ଣ ନା ନ୍ୟୁଟନ୍ସ ଥାର୍ଡ଼ ଲ। ନ୍ୟୁଟନ୍ସ ଥାର୍ଡ଼ ଲ କ'ଣ, ସେ ଯେଉଁ ତା'ର ଷ୍ଟେଟମେଣ୍ଟ ତୁମର ମାନେ କ'ଣ କହିଲ, ପାଣି ଭଳିଆ ବୋଝାଉଥିବ। ନ୍ୟୁଟନ୍ସ ଥାର୍ଡ଼ ଲ କ'ଣ, ଏଭ୍ରି ଆକ୍ସନ୍ ହାଜ୍ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଆ ମାନେ କ'ଣ, ତୁମେ ଯଦି ତୁମ ସାଙ୍ଗକୁ ଗୋଟେ ଠୋକ୍ ନା ଚାପୁଡ଼ା ମାରିବ, ସାଙ୍ଗ ଇନ୍ ରିଟର୍ଣ୍ଣ ତୁମକୁ ଗୋଟେ ଚାପୁଡ଼ା ମାରିବ, ଏଇଟା କ'ଣ ଥାର୍ଲ? ଜମା ନୁହେଁ, ଜମା ନୁହେଁ, ଏମିତି କେହି ଭାବିବନି। ବୁଝିହେଲା, ନୋ ଭାଇଲେନ୍ସ। ନ୍ୟୁଟନ୍ସ ଥାର୍ଲ କ'ଣ କହୁଛି, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତୁମେ ଯେଉଁ କାମଟା ବି କରିବ ଇନ୍ ରିଟର୍ଣ୍ଣ ସେତିକି ପାଇବ ହେଲା। ଆକୁ ଟିକେ ଡିଟେଲ୍ସରେ ବୁଝିବା କ'ଣ ଆକ୍ଚୁଆଲି ଜିନିଷଟା କ'ଣ। ନ୍ୟୁଟନ୍ସ ଥାର୍ଡ଼ ଲ ଆକ୍ଚୁଆଲି କହେ କ'ଣ ନା ଆକ୍ସନ୍ ରିଆକ୍ସନ୍ ପେୟାର କଥା, କା କଥା, ଆକ୍ସନ୍ ରିଆକ୍ସନ୍ ପେୟାର କଥା, ଆକ୍ସନ୍ ରିଆକ୍ସନ୍ ପେୟାର ହେଲା। ନ୍ୟୁଟନ୍ସ ଥାର୍ଡ଼ ଲରୁ ଆମେ କ'ଣ ଜାଣିବା, ଆକ୍ସନ୍ ରିଆକ୍ସନ୍ ପେୟାର। ଆକ୍ଚୁଆଲି ଆକ୍ସନ୍ ରିଆକ୍ସନ୍ ପେୟାର କ'ଣ ସେ ବିଷୟରେ ଟିକେ ବୁଝିବା। ପିଲାମାନେ ଟିକେ ବୁଝ, ଆକ୍ସନ୍ ରିଆକ୍ସନ୍ ପେୟାର କାହାକୁ କହିବା ହେଲା। ମନେକର ଏଇଠି ମୋ ପାଖରେ ଗୋଟେ ଅବଜେକ୍ଟ ଅଛି, ଆର ମାସ୍ ହେଲା ଏମ୍, ତାହେଲେ ଭର୍ଟିକାଲି ଡାଉନୱାର୍ଡ ଗୋଟେ ଫୋର୍ସ ପଡ଼ୁଥିବ ଏମ୍ ଜି। ସିମିଲାର୍ଲି ଏ ସର୍ଫେସ୍ ମଧ୍ୟ ଆ ଉପରେ ଗୋଟେ ଫୋର୍ସ ପକାଉଥିବ ନର୍ମାଲ ରିଆକ୍ସନ୍ ଏନ୍। ବୁଝିହେଲା, ତାହେଲେ ଏଠି ଏନ୍ ଆଉ ଏମ୍ ଜି ଗୋଟେ ଆକ୍ସନ୍ ରିଆକ୍ସନ୍ ପେୟାର କି, ଆମେ ଜାଣିଛେ ଏନ୍ ଇକ୍ୱାଲ୍ ଟୁ ଏମ୍ ଜି ହେବ, ହେବନି କି? ଯଦି ଏଇଟା ରେଷ୍ଟରେ ଅଛି ଦ୍ୟାଟ୍ ମିନ୍ସ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ, ଏମ୍ ଜି ହେବ। ତା ମାନେ ଏ ଦୁଇଟାଙ୍କ ଫୋର୍ସ ତ ଇକ୍ୱାଲ୍ ହେଲେ, ଅପୋଜିଟ୍ ବି ହେଲେ, ଏମ୍ ଜି ତଳକୁ ଏନ୍ ଉପରକୁ, ଏଇଟା ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ହେଲେ, ତାହେଲେ କ'ଣ ଏନ୍ ଆଉ ଏମ୍ ଜି ଆକ୍ସନ୍ ରିଆକ୍ସନ୍ ପେୟାର କି? ଆନ୍ସର୍ ହେଲା ନୋ। ଯଦି ନୋ ତାହେଲେ ଆକ୍ସନ୍ ରିଆକ୍ସନ୍ ପେୟାର କିଏ, ତୁମେ କହିବ ମୋତେ କୁହ, ନହେଲେ ଆମେ ଯିବୁନି। ଦେଖ, କହୁଛି ଆକ୍ସନ୍ ରିଆକ୍ସନ୍ ପେୟାର ଜାଣିବାକୁ ହେଲେ ଆମକୁ କିଛିଟା ରୁଲ୍ ମାନିବାକୁ ପଡ଼ିବ। ସେ ରୁଲ୍ କିଛିଟା ମୁଁ ତୁମକୁ ଆଗ କହୁଛି, ବୁଝିଲା, ଆଗ ସେ ରୁଲ୍ ଟିକେ ଆଗ ଜାଣ, ତାପରେ ଆଗକୁ ବଢ଼ିବା। ଆକ୍ସନ୍ ରିଆକ୍ସନ୍ ପେୟାରର ଫାର୍ଷ୍ଟ ରୁଲ୍ କହୁଛି କ'ଣ, କ'ଣ କହୁଛି ନା ଆକ୍ସନ୍ ଆଣ୍ଡ ଉପରେ ଦେଖାଉଛି ଆକ୍ସନ୍ ଆଣ୍ଡ ରିଆକ୍ସନ୍ ଆକ୍ଟ ଅନ୍ ଡିଫରେଣ୍ଟ ବଡିଜ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକ୍ଟ ଅନ୍ ଡିଫରେଣ୍ଟ ବଡିଜ୍। ବୁଝିବାକୁ ଚେଷ୍ଟା କର କ'ଣ ଜିନିଷଟା ଆକ୍ଚୁଆଲି କୁହାଗଲା, ଜିନିଷଟା କ'ଣ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଏଇଟା ଥିଲା ମୋ ପାଖରେ କ'ଣ ଅବଜେକ୍ଟ, ଆର ମାସ୍ ହେଲା କ'ଣ ଏମ୍, ଆର ୱେଟ୍ ହେଲା କ'ଣ ଏମ୍ ଜି। ମୋତେ କହିଲ ପିଲାମାନେ ଏଇ ଯେଉଁ ୱେଟ୍ଟା, ଏଇ ଯେଉଁ ୱେଟ୍ଟା, ଏଇଟା ଏଇ ଅବଜେକ୍ଟଟା ଆ ଉପରେ କ'ଣ ପକାଉଛି ନା, ଏ ୱେଟ୍ଟା ହେଲା ଏଇ ଅବଜେକ୍ଟର ନିଜର। ମୁଁ ଯେତେବେଳେ ଫ୍ରି ବଡ଼ି ଡାଇଗ୍ରାମ୍ ଡ୍ର କରୁଛି ଅବଜେକ୍ଟର, ଏଇଠୁ ଗୋଟେ ଏମ୍ ଜି ଲେଖେନି, ତା ମାନେ କ'ଣ ଏଇ ଅବଜେକ୍ଟର ନିଜସ୍ୱ ଫୋର୍ସ ହେଲା ଗୋଟେ ଏମ୍ ଜି। ତା ଛଡ଼ା ଆ ଉପରେ ଯେଉଁ ନର୍ମାଲ ରିଆକ୍ସନ୍ ଗୋଟେ ସର୍ଫେସ୍ ପକାଇବ କ'ଣ ଏନ୍, ସର୍ଫେସ୍ ମଧ୍ୟ ଆ ଉପରେ ଗୋଟେ କ'ଣ ପଡ଼ିବ ନର୍ମାଲ ରିଆକ୍ସନ୍, ଏଇ ନର୍ମାଲ ରିଆକ୍ସନ୍ଟା କାହା ଉପରେ ପଡ଼ିଲା, ସେଇ ଅବଜେକ୍ଟ ଉପରେ ପଡ଼ିଲା, ଏଥିପାଇଁ ମୁଁ ଡ୍ର କରୁଥିଲି ଏନ୍। ଦେଖିଲ ଏଠି ଯେଉଁ ଏନ୍ ଆଉ ଏମ୍ ଜି ଗୋଟାଏ ଅବଜେକ୍ଟ ଉପରେ ପଡ଼ିଲା ନା ପଡ଼ିଲାନି, ତାଙ୍କ ଇଏ ସାର୍ ଗୋଟେ ଅବଜେକ୍ଟ ଉପରେ ପଡ଼ିଲା। ଯଦି ଗୋଟେ ଅବଜେକ୍ଟ ଉପରେ ପଡ଼ିଲା ସେଟା ଆକ୍ସନ୍ ରିଆକ୍ସନ୍ ପେୟାର ହେଇପାରିବ ନାହିଁ, କାରଣ ଆମର କହୁଛି କ'ଣ ନା ଆକ୍ସନ୍ ରିଆକ୍ସନ୍ ପେୟାର ଆକ୍ଟ ଅନ୍ ଡିଫରେଣ୍ଟ ବଡିଜ୍, ଆକ୍ସନ୍ ରିଆକ୍ସନ୍ ଦୁଇଟା ଅଲଗା ଅଲଗା ବଡି ଉପରେ କାମ କରିବା ଦରକାର, ଗୋଟେ ବଡିରେ ହେଲେ ହେଇପାରିବ ନାହିଁ। ବୁଝିହେଲା, ରୁଲ୍ ଫାର୍ଷ୍ଟ। ସେକେଣ୍ଡ ରୁଲ୍ ହେଲା କ'ଣ, ଆମର ଆକ୍ସନ୍ ଆଣ୍ଡ ରିଆକ୍ସନ୍ ପେୟାର ମଷ୍ଟ ବି ଅଫ୍
सेम नेचर मस्ट बी ऑफ सेम नेचर आ माने कौन जदि मोर आक्शन टा हला नॉर्मल रिएक्शन ताहले रिएक्शन टा भी नॉर्मल हबा दरकार बुझेला आक्शन टा जदि हला नॉर्मल रिएक्शन टा भी नॉर्मल हबा दरकार आक्शन टा जदि हला वेट नॉर्मल टा भी वेट हबा दरकार आक्शन टा जदि हला टेंशन नॉर्मल टा भी टेंशन हबा दरकार एठी देखिल गोटे एन गोटे एम जी आक्शन रिएक्शन पेयर हबो ही नहीं बुझेला ये दुटा रूल की तुम्हें जानवाक पड़ो आ गोटे थर्ड रूल जानते आक्शन जो थी रिएक्शन से सब पेयर है रुहत आक्शन रिएक्शन देख ए मत गोटे कथ खाली टी कह मन पक है यहाँ मन कर गोटे कांथ बुझेगा यहीटा मन कर गोटे कांथ यहीटा हो गए ऑब्जेक्ट मुझे गोटे जिनस ऑब्जेक्टा कांथ उपर गोटे नॉर्मल रिएक्शन पकेबो ना नहीं रिटर्न में कांथ ऑब्जेक्ट उपर गोटे नॉर्मल रिएक्शन पकेबो ये सोनु कही कथा मन पकेबो कही ना जदि एट रहा मोर टेबुल टेबुल उपर गोटे बुक वेट तो तौक एम जी पड़े कथा पड़ा ये टेबुल इन रिटर्न गोटे कौन नॉर्मल रिएक्शन पकेबो ये बुकटा बा जो ऑब्जेक्टा टेबुल उपर गोटे नॉर्मल रिएक्शन पकेबो निश्चित पकेब कारण आरपी सरफेस तो कंटाक्ट ठीक अच्छे बुझेगा यही जो नॉर्मल आउ नॉर्मल यही माने हेले एक्शन रिएक्शन फोर्स ए नॉर्मल आउ ए नॉर्मल ए माने हेले कौन एक्शन रिएक्शन फोर्स अच्छा आमर न्यूटन तंगा लॉ ऑफ ग्राविटेशन ने सार पढ़े जो ग्राविटेशन बुझीपरि ग्राविटेशन है गोटे कौन अट्रैक्टिव फोर्स जदि मो पाखे दुटा मास अच्छा एम आउ गोटे मास अच्छी एम ए दुटा परस्पर को अट्रैक्शन करेंगे बुझेगा ये दुटा परस्पर को अट्रैक्शन करेंगे यही मासटा यही मासटा को जो फोर्स अट्रैक्शन कर यही मासटा से फोर्स को एक्जाक्टली तार अपोजिट सेम फोर्स अट्रैक्शन कर दुटा है एक्शन रिएक्शन फोर्स धर यहाँ है अर्थ ये है गोटे ऑब्जेक्ट ऑब्जेक्ट तल को गोटे फोर्स आसो कौन एम जी ऑब्जेक्ट अर्थ को एक्जाक्टली से फोर्स टाणे एम जी एटा तुम ग्राविटेशन में बेटर पढ़ पार ये दुटा है एक्शन रिएक्शन फोर्स यही है गोटे टेबुल टेबुल उपर मुझे गोटे ऑब्जेक्ट रखीदेली ऑब्जेक्ट आप गोटे नॉर्मल रिएक्शन पकेबो ये आप गोटे नॉर्मल रिएक्शन पकेबो ये दुटा है एक्शन रिएक्शन फोर्स क्लियर यहीटा है धर गोटे कांथ ये अच्छे गोटे ऑब्जेक्ट ये ऑब्जेक्ट कांथ उपर गोटे नॉर्मल रिएक्शन पकेबो कांथ ऑब्जेक्ट उपर गोटे नॉर्मल रिएक्शन पकेबो ये है एक्शन रिएक्शन फोर्स बुझी होछ तो कौन कहवाक चाहिए कौन एक्शन रिएक्शन फोर्स गोटे सबुबले एक्शन रिएक्शन फोर्स आक्ट ऑन डिफरेंट बॉडीज उपर पड़ने कि देखना एटा को देखो एटा को देखो एई जो नॉर्मल रिएक्शनटा कहा उपर पड़ुछि कांथ उपर पड़ुछि एई जो नॉर्मल रिएक्शन कहा उपर पड़ुछि ऑब्जेक्ट उपर पड़ुछि दुटा अलग अलग बॉडी हेले दुटा अपोजिट नेचर हेले आ सेमानकर सॉरी दुटा अपोजिट फोर्स हेले आ सेम नेचर हेले ये नॉर्मल रिएक्शन ये नॉर्मल रिएक्शन तेणु से एक्शन रिएक्शन फोर्स क्लियर आदर कितना फोर्स अच्छी कौटा एक्शन रिएक्शन फोर्स मत कह देख ल एन आउ एम जी एक्शन रिएक्शन फोर्स है असंभव कारण देख दुटा जाक फोर्स गोटे ऑब्जेक्ट उपर लगुच एम देख एम जीटा है बॉडी निजर है ये जो एम जीटा क्या उपर पड़े मन रखित पे ये जो एम जीटा क्या उपर पड़े यहाँ है बॉडी निजस्व फोर्स यहाँ है एम जी के भावन जो एम जीटा पड़ा मैंने कौन कह ये सरफेसटा था सरफेस एम जी फोर्स पड़ा ना ये एम जी फोर्सटा है बॉडी निजर वेट यहाँ है एम जी आ गोटे कौन नॉर्मल रिएक्शन एक दुटा नेचर अलग ये एन है एम जी ताकि गोटे ऑब्जेक्ट उपर पड़ी तेनालीरु एक्शन रिएक्शन फोर्स है पारे किंतु देख यहीटा है गोटे कौन मास सरफेस आप कौन है गोटे नॉर्मल रिएक्शन पकेला जो सरफेसटा को ऑब्जेक्ट कनसीडर कर ये भी आप गोटे नॉर्मल रिएक्शन पकेब ए नॉर्मल रिएक्शन ए नॉर्मल रिएक्शन दुटा देख इक्वल एंड अपोजिट आ नेचर जा आर नेचर से तेणु ए दुटा आई पारे एक्शन रिएक्शन फोर्स ये देखना एन आउ एम जी कस्थिटा पचराई एन आउ एम जी कस्थिटा एक्शन रिएक्शन फोर्स है कि ना कारण एम जी कस्थिटा है आर ये एन आर नेचर अलग हो पार नहीं किए हम देख ये आप गोटे नॉर्मल रिएक्शन पकेला एन ऑब्जेक्टा इनक्लाइन सरफेस गोटे नॉर्मल रिएक्शन पकेब एन ए दुटा है एक्शन रिएक्शन फोर्स ये देख यहीटा है गोटे ऑब्जेक्ट ऑब्जेक्टा कांथ उपर गोटे नॉर्मल रिएक्शन पकेला एन ए कांथ ऑब्जेक्ट उपर गोटे नॉर्मल रिएक्शन पकेला एन यहीटा है एक्शन रिएक्शन फोर्स देख तुम्हें ये धर बाड़ धर टेबुल को जोर बाड़ब ता माने कौन तुम टेबुल गोटे फोर्स पकेल बुझेगा मुझे यहाँ धर या देख यहाँ धर टेबुल यहाँ है मो हाथ छोटे चार्टा अंगुठे काम चल यहाँ है मोर धर हाथ ये धर ये बाड़ेला बाड़ेला जोबले कौन है ना मो हाथा टेबुल गोटे नॉर्मल रिएक्शन पकेला कंटाक्ट होगा मैंने हाथ टेबुल गोटे नॉर्मल रिएक्शन पकेला सांगे सांगे टेबुल रिटर्न कह ना मुझे ऋण सुझे देवी सी गोटे नॉर्मल रिएक्शन पकेला से तुम हाथा काटे टी टेबुल को जोर डाग की बाड़े दब निज हाथ ही काटो कहीं काटिला कारण तुम टेबुल वेट पकेल नहीं टेबुल तुम नॉर्मल रिएक्शन पकेल वेटा तो है देख
मोर वेट है एम जी मुझे टेबुल पर थुए कि ऊपर उठाए एम जी तो एम जी ना देख लु यहीटा है मोर गोटे मस एम आर वेटा मुझे कौन कहली एम जी से ही अब्जेक्टा मुझे ए आर को नहीं जी तो वेटा से ही एम जी ही तो रही ना थोड़ी ना एम जीटा आपर पड़ो बोल बाध्यतामूलक ना एम जीटा है आर निजस्व वेट यहाँ सरफेस सहित आर किसी लेनदेन ना बुझला जितेबाला कंटाक्ट होब्जेक्टा सांगे सांगे दुई प्रकार फोर्स पलि आसो ये अब्जेक्ट आप गोटे नर्माल इलेक्शन पकेब सांगे सांगे ये तापर गोटे नर्माल इलेक्शन पकेब कि मन रखो नर्माल इलेक्शन मैंने सब सरफेस सहित 90 डिग्री से एपट सेपट कर बेले बेले बंका तेरा टाणी जाऊ मो हाथ द्वारा मनुष्य मात्र के भूल केतले भूल भाल हो किंतु नर्माल इलेक्शन सब सरफेस सहित 90 डिग्री है देख एट द्वारा थी सरफेस एट थी गोटे मस आर मस थी एम गोटे ही फोर्स पड़ूगा एम जी आपको जो टक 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 आठ लगेदेली लगला मैंने ये सांगे सांगे कांथ पर गोटे नर्माल रिएक्शन दबो कांथ सांगे सांगे आपर गोटे नर्माल रिएक्शन दबो यही दुटा है आक्शन रिएक्शन फोर्स बुझिपाल कौन आक्शन रिएक्शन फोर्स न्यूटन थर्ड लॉ आक्शन रिएक्शन फोर्स विषय ही कौन आउ बड़ कथा किसी ना क्लीयर मुझक आक्शन रिएक्शन फोर्स आज कि ज्वलंत उदाहरण दूसरी है ज्वलंत उदाहरण कौन ना तुम मैंने देखी थो शुणी थो किए टी देखि ना जो तुम गोटे बंधुक गुड़ फुटेब गोटे रईफल अच्छी तादर गोटे बुलेट बाहर कर गोटे गुड़ फुटेब कौन हुए जी फोर्स गुड़टा बाहर को जीव से फोर्स तुम बंधुकटा पचुक आस जोटा कहते रिकॉइल ऑफ गन पढ़वा विषय टे नेक्स्ट क्लास जी फोर्स बुलेटा आगे आसो एक्जाक्टली से फोर्स गनटा पचुक आसो तुम्हें गोटे डंगा उपर ठिया डेईब तुम्हें आगे जीव मैंने डंगा पछुक जीव कहीं डंगा पछुक गला कारण तुम जी फोर्स डंगा उपकल डंगा तुम उपतिक फोर्स पकेला कौ फोर्स ये नर्माल रिएक्शन कथा ही हूँ तुम्हें डंगा उपक फोर्स पकेल डंगा इन रिटर्न तुमको से फोर्स पकेला ताजू है कौन ना डंगा बाबा गला पछुक तुम्हें गल डेल आगक पा भितर को गुड़ फुटेल गुड़ जी फोर्स बंधुक पकेला बंधुक गुड़ से फोर्स पकेला उल्टा कहली कि बंधुक गुड़ जी फोर्स गुड़ बंधुक को सेक फोर्स हिसाब बराबर करगला से गुड़ फुटे सारापर बंधुक पछुक आसे गन बुझीला देख ल ए मैन सुट्स ए राइफल एंड द फोर्स अफ द सट रेजल्ट इन रिकॉइल माने यहाँ गोटे बंधुक गोटे गुड़ बाहर गुड़ बाहर मान ए बंधुकटा जी फोर्स पकईव गुड़टा बंधुक एक्जाक्टली से फोर्स पकईव यहाँ तो न्यूटन स्थान बंधुक गुड़टा बाहर की गला मैंने जी फोर्स बंधुक गुड़टा को ठेल एक्जाक्टली गुड़टा बंधुक को से फोर्स ठेलिक छाड़ी बुझेना क्वेश्चन कौन देती द मैग्नीच्यूड अफ द फोर्स अफ द राइफल इज डैश द मैग्नीच्यूड अफ द बुलेट मैग्नीच्यूड अफ फोर्स अन् द बुलेट इक्वाल इज इक्वाल इक्वाल नुह कि जी फोर्स राइफलटा बुलेट उपर पक बुलेटा एक्जाक्टली से फोर्स पकेब क्या राइफल उपर बुझेगा एंड द मैग्नीच्यूड अफ द आक्सिलरेसन अफ द राइफल इज अच्छा यही देख मन कर बुलेटर मसटा है एम बी मस अफ बुलेट आर मसटा है मस अफ राइफल है मुझ कहली आर फोर्सटा जी आर फोर्सटा से फोर्स फर्मुला कौन मस इंटू आक्सिलरेसन मस अफ आगे आर कथा कनसीडर कर मस अफ राइफल इंटु आक्सिलरेसन अफ राइफल इक्वाल टू मस अफ बुलेट इंटु आक्सिलरेसन अफ बुलेट कारण ए फोर्सटा जी मैंने राइफल फोर्स जी बुलेटर भी फोर्स से ए फोर्सटा है कौन एम आर ए आर कहीं मस अफ राइफल ए अफ राइफल कारण फोर्स इक्वाल टू एम ए ना मस अफ राइफल एरिया अफ राइफल आर मस अफ बुलेट एरिया अफ बुलेट है देखा आर बंधुक गुड़ भितर ओजन कहार अधिका बंधुक दैट मीनस मस अफ राइफल इज ग्रेटर देन मस अफ बुलेट जदि यहीटा आठ बड़ है तेणु गणित ही कौन यहीटा आठ छोट हबनी ना जदि यहीटा एम आरटा ग्रेटर देन एम बी है ओब्विअसली ए आरटा लेस देन ए बी हवा कथा ही हम तमें आक्सिलरेसन अफ राइफल इज लेस देन एक्सिलरेशन ऑफ द बुलेट इक्वल लेस दिस इज द आंसर बुझेगा फोर्स सब वाले समान न्यूटन स्थान ही कौन जी फोर्स गुड़ गला से फोर्स बंधुक फेरला बुझिपाल तो कौन कौन ये ये अटकी चल फर एक्जाम्पल आम जानचे छ इक्वाल टू छदीटा लिखी दुई गुण तीन इक्वाल टू तीन गुण दुई जो दुईटा तीन टू छोट है तीन टा दुई तो बड़ हवा कथा ही हम यहीटा आठ छोट है मैंने यहीटा आठ बड़ हाँ बाध्य यहाँ तो लफ ये खाली एक्जाम्पल पुणु कह छा है जदि मुझे लिखुची चार गुणन दुई इक्वाल टू दुई गुणन चार
ହେଲା। ଯଦି ଏଇଟା ଫାଷ୍ଟଟା ଆଠୁ ବଡ଼ ହେଲାଣି, ଚାରି ଗୁଣ ଗ୍ରେଟର ଦେନ୍ ଟୁ ହେଲାଣି, ତାହେଲେ ଏଇଟା ଆଠୁ ଛୋଟ ହେବାକୁ ବାଧ୍ୟ, ଏଇଟା ହିଁ ହେଲା ଗଣିତ। ଯଦି ଏ ମାର୍କଟା ଏମ୍ ବି ଠାରୁ ବଡ଼ ହେଲାଣି, ତାହେଲେ ଏ ଆର୍ଟା ଏ ବି ଠାରୁ ଛୋଟ ହେବାକୁ ବାଧ୍ୟ, ଏଇଟା ତ ହେଲା ମ୍ୟାଥ। ବୁଝିପାରିଲ କ'ଣ ଆକ୍ସନ୍ ରିଆକ୍ସନ୍ ଫୋର୍ସ? କ୍ଲିଅର ଏ ଜିନିଷ? ଏବେ ଗୋଟେ ଜିନିଷ ପଢ଼ିବା, କ'ଣ ୱେଇଂ ମେସିନ୍, ଓଜନ ହେଇଥିବା ମେସିନ୍ ଦେଖିଛ ସମସ୍ତେ, ଏଇଠି ଧର ରହିଲା, ଆପରେ ତୁମେ ଯାଇକି ଖୁସି ମନରେ ଠିଆ ହୁଅ, ଠିଆ ହୁଅ କି ଧର ଏଇଠି ଗୋଟେ ମୁଁ ଅବଜେକ୍ଟ ରଖିଲି, ଏଇଟା ଗୋଟେ ଅବଜେକ୍ଟ, ଏଇଟା ହେଲା ଆମର ୱେଇଂ ମେସିନ୍ଟା, ଏଇଟା ହେଲା ୱେଇଂ ମେସିନ୍, ଏଇଟା ହେଲା ଗୋଟେ ଅବଜେକ୍ଟ। ଆଚ୍ଛା ମୋତେ କହିଲ ପିଲାମାନେ, ଏ ଅବଜେକ୍ଟର ମାସ୍ ମନେକର ହେଲା ଏମ୍, ୱେଇଂ ମେସିନ୍ ମାନେ କ'ଣ କରିବ? ଅବଜେକ୍ଟର ୱେଟ୍ଟାକୁ ଦେଖେଇବ, ବୁଝିହେଲା। ୱେଇଂ ମେସିନ୍ର କାମ ହେଲା କ'ଣ? ଅବଜେକ୍ଟର ୱେଟ୍ଟାକୁ ଦେଖେଇବା, ତାହେଲେ ଆର ୱେଟ୍ଟା କେତେ? ଏମ୍ ଜି ହିଁ ହେବା କଥା, ମାସ୍ ଏମ୍ ମାନେ ୱେଟ୍ଟା ଏମ୍ ଜି, ତ ଆମେ ଏଇଟା ତ ଜାଣିଛେ ନା ନାଇଁ ଲ ଅଫ୍ ଫିଜିକ୍ସରୁ, ୱେଇଂ ମେସିନ୍ ତ ପରେ ଦେଖେଇବ, ଲ ଅଫ୍ ଫିଜିକ୍ସରୁ ଆମେ ଏତିକି ଜିନିଷ ଆଟଲିଷ୍ଟ ଜାଣିଛେ ନା ଜାଣିନି? ମୋତେ କୁହ, ଆମେ କ'ଣ ଜାଣିଛୁ ସାର୍, ଏଇଟା ଗୋଟେ କି ହାଲୁଆ କଥା ହେଲା। କିନ୍ତୁ କଥା ହେଲା କ'ଣ, ମୁଁ ଆଉ ଗୋଟେ ଜିନିଷ କହିଲି ପିଲାମାନେ, କ'ଣ କଥାଟା କହିଲି ନା, ଯଦି ମୋର ଗୋଟେ ସର୍ଫେସ୍ ଅଛି, ଗୋଟେ ଅବଜେକ୍ଟ ଅଛି ଯାହାର ମାସ୍ ହେଲା ଏମ୍, ଆର୍ ୱେଟ୍ଟା ତ ଏମ୍ ଜି, ଏଇଟା ସତ, କିନ୍ତୁ ଏଇ ୱେଟ୍ଟା କୌଣସି ସର୍ଫେସ୍ ଉପରେ ପଡ଼େନି, ଏ କଥାଟା କହିଲି ଟିକେ ଆଗରୁ, କହିଲି ନା ନାହିଁ? କାରଣ ଏଇ ଯେଉଁ ଫୋର୍ସଟା ହେଲା ଏଇ ଅବଜେକ୍ଟର ନିଜସ୍ୱ ଫୋର୍ସ, ଇଏ କାହା ଉପରେ ପଡ଼େନି, କାରଣ ଏଟାକୁ ତୁ କଣ୍ଟାକ୍ଟରେ ରଖ କି ଏୟାର୍କୁ ନେଇଯା, ଏମ୍ ଜି ତ ସବୁବେଳେ ଏମ୍ ଜି, ଇଏ କାହା ଉପରେ ପଡ଼େନି, ଏଇ କଥାଟା ମୁଁ ଏବେ ତୁମକୁ କହିଲି। ତାହେଲେ ଯଦି ଏଇ ଆର ୱେଟ୍ ଏମ୍ ଜିଟା କାହା ଉପରେ ପଡ଼େନି, ତା ମାନେ ୱେଇଂ ମେସିନ୍ ଉପରେ ବି ପଡ଼େନି, ଯଦି ୱେଇଂ ମେସିନ୍ ଉପରେ ନ ପଡ଼େ, ତାହେଲେ ୱେଇଂ ମେସିନ୍ ମାପିଲା କାହାକୁ ନେଇକି? ୱେଇଂ ମେସିନ୍ କାହାକୁ ନେଇକି ମାପୁଛି? ତାହେଲେ ୱେଇଂ ମେସିନ୍ କାହାକୁ ମାପେ ନା ନର୍ମାଲ ରିଆକ୍ସନ୍କୁ ନେଇକି। ଏଇଠି ଧର ଅଛି ୱେଇଂ ମେସିନ୍, ୱେଇଂ ମେସିନ୍ ଉପରେ ତୁମେ ଆଣି ଗୋଟେ ଅବଜେକ୍ଟ ରଖିଦେଲ ମାନେ ସାଙ୍ଗେ ସାଙ୍ଗେ ତଳକୁ ୱେଇଂ ମେସିନ୍ ଉପରେ ଗୋଟେ ନର୍ମାଲ ରିଆକ୍ସନ୍ ପଡ଼ିବ, କାହା ଯୋଗୁଁ? ଏ ମାସ୍ ଯୋଗୁଁ। ଆଉ ୱେଇଂ ମେସିନ୍ ମଧ୍ୟ ମାସ୍ ଯୋଗୁଁ ଗୋଟେ ଦେବ କ'ଣ? ନର୍ମାଲ ରିଆକ୍ସନ୍, ବୁଝିହେଲା। ଏଇ ଏମ୍ ଜିଟା ପଡ଼େନି ଅବଜେକ୍ଟ ଉପରେ, ଏଇଟା ହେଲା, ସରି, ଏଇ ଯେଉଁ ୱେଇଂ ମେସିନ୍ ଉପରେ ପଡ଼ିବନି, ଏଇଟା ହେଲା ନିଜସ୍ୱ ହେଲା। ଏଇଟା ଧର ଥିଲା ୱେଇଂ ମେସିନ୍, ଆଉ ଉପରେ ଆଣିକି ମୁଁ ଥୋଇଲି କ'ଣ ମାସ୍ଟାକୁ, ସାଙ୍ଗେ ସାଙ୍ଗେ ଗୋଟେ ନର୍ମାଲ ରିଆକ୍ସନ୍ ଅବଜେକ୍ଟଟା ୱେଇଂ ମେସିନ୍ ଉପରେ, ୱେଇଂ ମେସିନ୍ଟା ଅବଜେକ୍ଟ ଉପରେ, ବୁଝିହେଲା। ଏଇ ନର୍ମାଲ ରିଆକ୍ସନ୍ଟା ହିଁ ତୁମର ୱେଟ୍ଟାକୁ ଦେଖାଏ, ବୁଝିହେଲା। ୱେଇଂ ମେସିନ୍ ୱେଟ୍କୁ ଦେଖିକି ମାପେନି, ୱେଇଂ ମେସିନ୍ କାହାକୁ ଦେଖିକି ମାପେ? ନର୍ମାଲ ରିଆକ୍ସନ୍କୁ, ଓଭିଅସ୍ଲି, ଯେହେତୁ ଆର ତଳକୁ ଗୋଟେ ଫୋର୍ସ ପଡ଼ୁଥିବ କିଏ? ଏମ୍ ଜି। ତଳକୁ ଗୋଟେ ଫୋର୍ସ ପଡ଼ୁଥିବ କିଏ? ଏମ୍ ଜି। ଆଉ ଯେହେତୁ ଏଇଟା ରେଷ୍ଟରେ ଅଛି, ଯେହେତୁ ଏଇଟା ରେଷ୍ଟରେ ଅଛି, ତାହେଲେ ଏନ୍ ଇକ୍ୱାଲ୍ ଟୁ ଏମ୍ ଜି ହେଇଯିବ, ହେବନି ନା? ଏଇଟା ଧର ଅଛି ଅବଜେକ୍ଟ, ବୁଝିହେଲା, ଅବଜେକ୍ଟ, ଆର ୱେଟ୍ଟା ହେଲା କ'ଣ? ଏମ୍ ଜି। ଏଇଟା ସର୍ଫେସ୍ଟା ଆ ଉପରେ, ଏଇଟା ହେଲା ଧର ହେଲା ୱେଇଂ ମେସିନ୍, ୱେଇଂ ମେସିନ୍ ଉପରେ ଗୋଟେ ନର୍ମାଲ ରିଆକ୍ସନ୍ ପକେଇବ ଏନ୍, ୱେଇଂ ମେସିନ୍ ମଧ୍ୟ ଗୋଟେ ନର୍ମାଲ ରିଆକ୍ସନ୍ ପକେଇବ, କ'ଣ ହେଲା? ଏନ୍। ମୁଁ ତୁମକୁ ପଚାରିଲି ମୁଁ କ'ଣ କହିଲି, ୱେଇଂ ମେସିନ୍ କାହାକୁ ଦେଖିକି ଓଜନ କହିବ? ନର୍ମାଲ ରିଆକ୍ସନ୍କୁ ଦେଖିକି। ୱେଇଂ ମେସିନ୍ କାହାକୁ ଦେଖିକି ଓଜନ କହିବ? ନର୍ମାଲ ରିଆକ୍ସନ୍କୁ ଦେଖିକି, ହେଲା। ତାହେଲେ ଏଇ ନର୍ମାଲ ରିଆକ୍ସନ୍ର ଭ୍ୟାଲୁଟା କେତେ? ମନେକର ଏଇଟା ରେଷ୍ଟରେ ଅଛି, ଏଇ ଅବଜେକ୍ଟର ପାଇଁ ମୁଁ କରୁଛି ନା, ତାହେଲେ ଏଇ ଅବଜେକ୍ଟର ଫ୍ରି ବଡ଼ି ଡାଇଗ୍ରାମ୍ ଡ୍ର କର। ଅବଜେକ୍ଟର ଫ୍ରି ବଡ଼ି ଡାଇଗ୍ରାମ୍ ମାନେ ମୁଁ କ'ଣ କହିଥିଲି, ଅବଜେକ୍ଟ ଉପରେ କେଉଁ କେଉଁ ଫୋର୍ସ ପଡ଼ୁଛି ତୁମେ ଦେଖିବାରେ ବାବା ଆଣ୍ଡ ମାମା, ଅବଜେକ୍ଟ ଉପରେ କେଉଁ କେଉଁ ଫୋର୍ସ ପଡ଼ୁଛି, ଅବଜେକ୍ଟ ଉପରେ କେଉଁ କେଉଁ ଫୋର୍ସ ପଡ଼ୁଛି, ଗୋଟେ ଉପରକୁ ନର୍ମାଲ ରିଆକ୍ସନ୍, ଆଉ ଗୋଟେ ନିଜସ୍ୱ ଫୋର୍ସ ଏମ୍ ଜି, ଏଇଟା ସବୁବେଳେ ଅବଜେକ୍ଟର ନିଜର, ଏଇଟା ସବୁବେଳେ ନିଜର, ଏଇ ନର୍ମାଲ ରିଆକ୍ସନ୍ଟାକୁ କନସିଡ଼ର କରିବେ କି ନା? ଏଇ ନର୍ମାଲ ରିଆକ୍ସନ୍ଟା ଅବଜେକ୍ଟ ଉପରେ ପଡ଼ୁନି, ଏଇ ନର୍ମାଲ ରିଆକ୍ସନ୍ଟା ଅବଜେକ୍ଟଟା ୱେଇଂ ମେସିନ୍ ଉପରେ ପକାଉଛି, କ୍ଲିଅର ହେଲା କି? ଏଇଟା ହେଲା ୱେଇଂ ମେସିନ୍, ଏଇଟା ହେଲା ଗୋଟେ ମାସ୍ ଏମ୍, ତଳକୁ ତ ଗୋଟେ ଏମ୍ ଜି ପଡ଼ିଲା, ଆଉ ରିଟର୍ଣ୍ଣରେ ସର୍ଫେସ୍ରୁ ବା ୱେଇଂ ମେସିନ୍ ଗୋଟେ ନର୍ମାଲ ରିଆକ୍ସନ୍ ଦେଇଥିଲା ଏନ୍, ଏଇ ଦୁଇଟା ଯାକ ଫୋର୍ସ ହିଁ ପଡ଼ୁଛି ମାସ୍ ଉପରେ ଏକ୍ଜାକ୍ଟଲି। କିନ୍ତୁ ଏ ଏମ୍ ଜି ଆଉ ଏନ୍ ଆକ୍ସନ୍ ରିଆକ୍ସନ୍ ଫୋର୍ସ କି? ନୋ, ଏମ୍ ଜି ଏନ୍ ଆକ୍ସନ୍ ରିଆକ୍ସନ୍ ଫୋର୍ସ ନୁହନ୍ତି, କହିଛି ଆକ୍ସନ୍ ରିଆକ୍ସନ୍ ଫୋର୍ସ ହେଇପାରିବେନି, ହେଲା। ତାହେଲେ ଏଇ ଅବଜେକ୍ଟ ଉପରେ କେଉଁ କେଉଁ ଫୋର୍ସ ପଡ଼ିଲା? ଗୋଟେ ପଡ଼ିଲା ଏମ୍ ଜି, ଆଉ ଗୋଟେ ପଡ଼ିଲା ନର୍ମାଲ ରିଆକ୍ସନ୍, ଗୋଟେ ଏମ୍ ଜି ଗୋଟେ ନର୍ମାଲ ରିଆକ୍ସନ୍, ଏତିକି, ଗୋଟେ ପଡ଼ିଲା ଏମ୍ ଜି ଗୋଟେ ପଡ଼ିଲା ନର୍ମାଲ ରିଆକ୍ସନ୍ ଏନ୍, ହେଲା। ଯେତେବେଳେ ରେଷ୍ଟରେ ଥିବ ଏନ୍ ଇକ୍ୱାଲ୍ ଟୁ କ'ଣ? ଏମ୍ ଜି, ସରିଗଲା। ସେଇଥିପାଇଁ ତୁମକୁ ୱେଟ୍ ଏମ୍ ଜି ହିଁ ଦେଖେଇଦେବ। ଫର୍ ଏକ୍ଜାମ୍ପଲ୍ ତୁମର ୱେଟ୍ ହେଲା କେତେ କହିଲ, 100 ନ୍ୟୁଟନ୍ ଦେଖେଇଦେଲା, ମାନେ ତୁମର କେଜି କେତେ ହେଇଯିବ? 10 କେଜି। ହେଇପାରିବନି ତୁମେ କେବେ 10 କେଜି, ଭାବ 10 କେଜି ତୁମର, ବୁଝିପାରୁଛ ନା ନାହିଁ? ୱେଟ୍ 100 ନ୍ୟୁଟନ୍ ଦେଖେଇଲା ମାନେ ଏମ୍ ଜିଟା ହେଲା 100 ନ୍ୟୁଟନ୍, ଏମ୍ ଜିଟା 100 ନ୍ୟୁଟନ୍ ମାନେ ଏମ୍ଟା କେତେ? 100 / ଜି, ଜି ଜାଗାରେ 10 ପକେଇବ କେତେ? 10 କେଜି, ବୁଝିହେଲା ନା? କନଫ୍ୟୁଜନ୍ ମୁଁ କହୁଛି କ୍ଲିଅରଲି, ଆଉ ଥରେ କହୁଛି ଶୁଣ, ଏଇଟା ହେଲା ମୋ ପାଖରେ ଗୋଟେ ୱେଇଂ ମେସିନ୍, ଉପରେ ମୁଁ ଗୋଟେ ଆଣିକି ମାସ୍ ରଖିଲି,
ସାଙ୍ଗେ ସାଙ୍ଗେ ମାସ୍ର ଗୋଟେ ୱେଟ୍ ପଡ଼ିଲା ଏମ୍ ଜି, ଏଇଟା ଏଇ ୱେଟ୍ଟା କାହା ଉପରେ ପଡ଼େନି, ଏଇଟା ହେଲା ଏଇ ମାସ୍ର ନିଜସ୍ୱ ଫୋର୍ସ କିଏ ଏମ୍ ଜି। ତାହେଲେ ଏଇ ମାସ୍ ଯୋଗୁଁ ୱେଇଂ ମେସିନ୍ ଉପରେ ଗୋଟେ ନର୍ମାଲ ରିଆକ୍ସନ୍ ପଡ଼ିବ, ସେଇଟାକୁ କହିଲି ଏନ୍। ୱେଇଂ ମେସିନ୍ ମଧ୍ୟ ଏକ୍ଜାକ୍ଟଲି ଗୋଟେ ନର୍ମାଲ ରିଆକ୍ସନ୍ ଦେବ ମାସ୍ ଉପରେ, ସେଇଟା ହେଲା ଏନ୍। ବୁଝିହେଲା, ମୁଁ କହିଲି ଏ ମାସ୍ର ୱେଟ୍ ମୁଁ କାଲକୁଲେଟ୍ କରିବାକୁ ଚାହୁଁଛି, ତାହେଲେ ସେ ମାସ୍ର ହିଁ ଫ୍ରି ବଡ଼ି ଡାଇଗ୍ରାମ୍ ମୁଁ ଡ୍ର କରିବି। ଏଇ ମାସ୍ ଉପରେ କେଉଁ କେଉଁ ଫୋର୍ସ ପଡ଼ୁଛି, ଗୋଟେ ପଡ଼ିଲା ଏମ୍ ଜି, ଆଉ ଗୋଟେ ଫୋର୍ସ ପଡ଼ିଲା ଉପରକୁ ନର୍ମାଲ ରିଆକ୍ସନ୍। ଏଇ ନର୍ମାଲ ରିଆକ୍ସନ୍ଟା ମାସ୍ ଉପରେ ପଡ଼ିଲାନି, ଏଇ ନର୍ମାଲ ରିଆକ୍ସନ୍ଟା ମାସ୍ଟା ଏଇ ଅବଜେକ୍ଟ ଉପରେ ପକାଇଲା, ଏଇ ନର୍ମାଲ ରିଆକ୍ସନ୍ଟା ଏଇ ମାସ୍ଟା ଏଇ ଅବଜେକ୍ଟ ଉପରେ ପକାଇଲା। ବୁଝିଲା, ତେଣୁ ଏଇ ଅବଜେକ୍ଟ ଉପରେ କେଉଁ କେଉଁ ଫୋର୍ସ, ଗୋଟେ ନର୍ମାଲ ରିଆକ୍ସନ୍, ଗୋଟେ ହେଲା ଏମ୍ ଜି। ଯଦି ଅବଜେକ୍ଟଟା ରେଷ୍ଟରେ ଅଛି ବା ଇକ୍ୱିଲିବ୍ରିୟମ୍ରେ ଅଛି, ତା ମାନେ ଏ ଫୋର୍ସ ଇକ୍ୱାଲ ଟୁ ଏ ଫୋର୍ସ, ଇକ୍ୱିଲିବ୍ରିୟମ୍ରେ ଥିଲେ ଏନ୍ ଇକ୍ୱାଲ ଟୁ ଏମ୍ ଜି। ବୁଝିଲା, ତେଣୁ ମୁଁ କ'ଣ କହିଥିଲି, ୱେଇଂ ମେସିନ୍ର ଯେଉଁ ମାପଚୁପ କିଏ ଦିଏ, ଏଇ ନର୍ମାଲ ରିଆକ୍ସନ୍ଟା, ଯେଉଁ ନର୍ମାଲ ରିଆକ୍ସନ୍ଟା ୱେଇଂ ମେସିନ୍ ପକାଇଥିବ। ହେଲା, ତେଣୁ ଯେହେତୁ ଏ ନର୍ମାଲ ରିଆକ୍ସନ୍ଟା ଏମ୍ ଜି ସାଙ୍ଗରେ ସମାନ, ତେଣୁ ତୁମ ୱେଟ୍ ଏମ୍ ଜି ହିଁ ଦେଖେଇଦେବ। ତେଣୁ ତୁମ ୱେଟ୍ କେତେ ଦେଖେଇଦେବ, ଏମ୍ ଜି ହିଁ ଦେଖେଇଦେବ। ବୁଝିହେଲା, ବାସ୍ ଆହୁରି କ୍ଲିଅର୍ ହୋଇଯିବ ଯଦି ଏଇଟା ରେଷ୍ଟରେ ନଥିବ। ବୁଝିହେଲା, ଫର୍ ଏକ୍ଜାମ୍ପଲ୍ ମୁଁ ବଢ଼ିଆସେ ବୁଝୁଛି, ଶୁଣ ବୁଝୁଛି। ମନେକର ଏଇଠି ଗୋଟେ ଲିଫ୍ଟ ଅଛି, ମନେକର ଏଇଠି ଗୋଟେ କ'ଣ ଅଛି, ଏଇଟା ମନେକର ଏଇଠି ଗୋଟେ ଲିଫ୍ଟ ଅଛି। ଏ ଲିଫ୍ଟ ଉପରେ ମୁଁ ଗୋଟେ ୱେଇଂ ମେସିନ୍ ରଖିଦେଲି, ଲିଫ୍ଟ ଉପରେ ଗୋଟେ ୱେଇଂ ମେସିନ୍ ରଖିଲି। ଏଇ ୱେଇଂ ମେସିନ୍ ଉପରେ ମନେକର ଗୋଟେ ଲୋକ ଠିଆ ହେଲା, ଆଉ ସେ ଲୋକଟାର ୱେଟ୍ ହେଲା କେତେ, ମାସ୍ ଏମ୍। ଲୋକଟାର ୱେଟ୍ ହେଲା କେତେ, ୱେ ସରି, ଲୋକଟାର ମାସ୍ ହେଲା କେତେ, ଏମ୍। ବୁଝିହେଲା, ଆଉ ଏଇ ଯେଉଁ ଲିଫ୍ଟଟା ମନେକର ରେଷ୍ଟରେ ଅଛି, ଲିଫ୍ଟଟା ମନେକର କେଉଁଥିରେ ଅଛି, ରେଷ୍ଟରେ ଅଛି। ରେଷ୍ଟରେ ଅଛି ମାନେ ଆକ୍ସିଲରେସନ୍ କେତେ, ଜିରୋ। ମୁଁ ପଚାରିଲି ଏଇ ୱେଇଂ ମେସିନ୍ଟା କେତେ ୱେଟ୍ ମେଜର୍ କରିବ। ଦେଖ, ଏଇ ଲୋକ ଏଇଠି ଠିଆ ହେଇଛି ମାନେ ତା ତଳକୁ ପଡ଼ିଲା କ'ଣ, ଏମ୍ ଜି। ଏଇ ଲୋକ ଆ ଉପରେ ଗୋଟେ ନର୍ମାଲ ରିଆକ୍ସନ୍ ପକାଇବ ଏନ୍, ଏଇ ୱେଇଂ ମେସିନ୍ ମଧ୍ୟ ଲୋକ ଉପରେ ଗୋଟେ ନର୍ମାଲ ରିଆକ୍ସନ୍ ପକାଇବ ଏନ୍। ୱେଇଂ ମେସିନ୍ କାହାକୁ ଦେଖିକି ମାପ ଦେବ, ଏଇ ନର୍ମାଲ ରିଆକ୍ସନ୍କୁ। ଯେହେତୁ ରେଷ୍ଟରେ ଅଛି, ଏଇ ଲୋକଟାର ଫ୍ରି ବଡ଼ି ଡାଇଗ୍ରାମ୍ ଡ୍ର କର, ଲୋକଟା ଉପରେ ଆମେ କାଲକୁଲେଟ୍ କରୁଛେ ନା, ଲୋକର ଫ୍ରି ବଡ଼ି ଡାଇଗ୍ରାମ୍ ଡ୍ର କର, ଏଇଟା ହେଲା କ'ଣ, ଏମ୍ ଜି। ଏଇଟା ହେଲା କ'ଣ, ନର୍ମାଲ ରିଆକ୍ସନ୍। ଲୋକ ଉପରେ ତ ଆଉ କୌଣସି ଫୋର୍ସ ନାହିଁ, ଏଇ ଯେଉଁ ନର୍ମାଲ ରିଆକ୍ସନ୍ଟା ଲୋକ ପକାଉଛି, କିନ୍ତୁ ଲୋକଟା ଉପରେ ବା ଏଇ ଯେଉଁ ମ୍ୟାନ୍ଟା ଉପରେ ତ ସେ ଫୋର୍ସ ପଡ଼ୁନି, ତାହେଲେ ଏଇଠୁ ଏନ୍ ଇକ୍ୱାଲ୍ ଟୁ ପାଇଗଲି କ'ଣ, ଏମ୍ ଜି। ତେଣୁ ଆର ୱେଟ୍ କେତେ ଦେଖା ହେବ, ଏମ୍ ଜି। କ୍ଲିଅର୍, ଡନ୍। ହେଲା, ବର୍ତ୍ତମାନ ଗୋଟେ କାମ କରିବା, ସେଇ ଲିଫ୍ଟ, ସେଇ ଲିଫ୍ଟ, ସେଇ ଲିଫ୍ଟ, ସେଇ ଲିଫ୍ଟରେ ଏଇଟା ହେଲା ଗୋଟେ ୱେଇଂ ମେସିନ୍, ଯାହାର ମାସ୍ ହେଲା ଭୁଲ, ଏଇଟା ହେଲା ଲୋକ, ଏଇଟା ହେଲା ମ୍ୟାନ୍, ତା'ର ମାସ୍ ହେଲା ଏମ୍। ବର୍ତ୍ତମାନ କ'ଣ କଲା କରାଗଲା ନା, ଲିଫ୍ଟଟା ଗୋଟେ ପର୍ଟିକୁଲାର ଆକ୍ସିଲରେସନ୍ ଏରେ ଉପରକୁ ଉଠୁଛି, ଲିଫ୍ଟଟା ରେଷ୍ଟ ନାହିଁ, ଲିଫ୍ଟଟା କ'ଣ ହେଉଛି, ଉପରକୁ ଉଠୁଛି। ତାହେଲେ ଆର ୱେଟ୍ଟା ସେଇ ଏମ୍ ଜି ଦେଖେଇବ କି ନାହିଁ, ଦେଖ ଏଇଠି ଆସିଗଲା ପାଠ। ଦେଖ, ଲୋକ ମଣିଷଟା ଏଇଠି ଅଛି, ମ୍ୟାନ୍ଟା ଅଛି, ତାହେଲେ ମ୍ୟାନ୍ର ଏମ୍ ଜି ତଳକୁ ପଡ଼ିଲା। ୱେଇଂ ମେସିନ୍ ଗୋଟେ ଏକ୍ଜାକ୍ଟଲି ଅପୋଜିଟ୍ ଡିରେକ୍ସନ୍ରେ ଗୋଟେ ଦେଲା ନର୍ମାଲ ରିଆକ୍ସନ୍। ବୁଝିହେଲା, ଅବଶ୍ୟ ଲୋକ ମଧ୍ୟ ଆ ଉପରେ ଗୋଟେ ନର୍ମାଲ ରିଆକ୍ସନ୍ ଦେଉଥିବ, ଏଟାକୁ ତୁମକୁ କନସିଡ଼ର କରିବାକୁ ଦରକାର ନାହିଁ, କାରଣ ମୁଁ ଆର ଫ୍ରି ବଡ଼ି ଡାଇଗ୍ରାମ୍ଟା ରଖୁଛି। ଦେଖ, ହେଉଛି କ'ଣ ନା, ଆ ଏଇ ଯେଉଁ ଏଇଟା ହେଲା ସେ ଯେଉଁ ମଣିଷଟା, ମ୍ୟାନ୍ଟା, ମ୍ୟାନ୍ ଉପରେ ତଳକୁ ଗୋଟେ ପଡ଼ିଲା ଏମ୍ ଜି, ଉପରକୁ ଗୋଟେ ପଡ଼ିଲା ନର୍ମାଲ ରିଆକ୍ସନ୍, ଆକ୍ସିଲରେସନ୍ଟା କୁଆଡ଼େ ହେଉଛି, ଉପରକୁ। ହେଲା, ୱାନ୍ସ ଆକ୍ସିଲରେସନ୍ ପଳେଇ ଆସିଲାଣି ମାନେ ମୁଁ ନ୍ୟୁଟନ୍ଙ୍କ କେଉଁ ଲ ଫଲୋ କରିବି, ସେକେଣ୍ଡ ଲ। ଫାର୍ଷ୍ଟ ଲରେ ସିନା ଆକ୍ସିଲରେସନ୍ ଜିରୋ ଥିଲା ବୋଲିକି ନେଟ୍ ଫୋର୍ସ ଏମ୍ ଏ ହେଲା ବେଳକୁ କେତେ, ଜିରୋ। ନେଟ୍ ଫୋର୍ସ ଜିରୋ ବୋଲିକି ସିନା ଇକ୍ୱିଲିବ୍ରିୟମ୍ କରିକି ଏଇଟା ସାଙ୍ଗରେ ଏଇଟା ସମାନ କରିଦେଲି, ଏ କେସ୍ରେ କ'ଣ ହେବ, ଗୋଟେ ପର୍ଟିକୁଲାର ଆକ୍ସିଲରେସନ୍ରେ ଉପରକୁ ଯାଉଛି। ଆରେ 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 ଆରେ, ଯଦି ଉପରକୁ ଯାଉଛି, ଦେଖ ପିଲାମାନେ କନଫ୍ୟୁଜନ୍ ହେବନି, ଯେଉଁ ପଟ ଡିରେକ୍ସନ୍ରେ ଆକ୍ସିଲରେସନ୍ ଥିବ ସେଇପଟ ଡିରେକ୍ସନ୍ଟାକୁ କନସିଡ଼ର କରିଦେବ ପଜିଟିଭ, ମନେ ରହିଲା। ଯେଉଁ ପଟ ଡିରେକ୍ସନ୍ରେ ଆକ୍ସିଲରେସନ୍ ଥିବ ସେଇପଟ ଡିରେକ୍ସନ୍ଟାକୁ କନସିଡ଼ର କରିଦେବ ପଜିଟିଭ, ତାହେଲେ ଏଇପଟ ଡିରେକ୍ସନ୍ ଅଛି କି ଏନ୍, ତାହେଲେ ଏନ୍ଟାକୁ କନସିଡ଼ର କରିବା ପଜିଟିଭ। ଏମ୍ ଜିଟା କୁଆଡ଼େ ଅଛି, ଅପୋଜିଟ୍ ଡିରେକ୍ସନ୍ରେ, ତାହେଲେ ଏମ୍ ଜିଟାକୁ କନସିଡ଼ର କରିବା କ'ଣ, ନେଗେଟିଭ, ତାହେଲେ ଏ ମ୍ୟାନ୍ ଉପରେ ନେଟ୍ ଫୋର୍ସ କେତେ। ଦେଖ, ସେକେଣ୍ଡ ଲ କ'ଣ କହୁଛି କି, ନେଟ୍ ଫୋର୍ସ ଇକ୍ୱାଲ୍ ଟୁ ଏମ୍ ଏ ନା, ତାହେଲେ ଏଇ ଲୋକଟା ଉପରେ ନେଟ୍ ଫୋର୍ସ କେତେ, ଏନ୍ ମାଇନସ୍ ଏମ୍ ଜି। ହେଲା, ଅପୱାର୍ଡ ଫୋର୍ସ କେତେ, ଏନ୍, ଡାଉନୱାର୍ଡ ଫୋର୍ସ କେତେ, ଏମ୍ ଜି। କାହିଁକି ଉପରେ ଏନ୍ଟାକୁ ପଜିଟିଭ୍ ନେଲି, କାରଣ ଆକ୍ସିଲରେସନ୍ ଡିରେକ୍ସନ୍ ଅଛି, ଏମ୍ ଜି ଇକ୍ୱାଲ୍ ଟୁ ନେଟ୍ ଫୋର୍ସ ଇକ୍ୱାଲ୍ ଟୁ କ'ଣ ହେବା କଥା, ଏମ୍ ଏ, କାରଣ ଏଇ ମ୍ୟାନ୍ଟାର ମାସ୍ ହେଲା ଏମ୍। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ ନା, ମାଇନସ୍ ଏମ୍ ଜି, ସେପଟକୁ ପଳେଇଲେ ପ୍ଲସ୍ ଏମ୍ ଜି ଇଣ୍ଟୁ ଏମ୍ ଏ, ତାହେଲେ ଏମ୍ ହୋଲ୍ ଇଣ୍ଟୁ ଜି ପ୍ଲସ୍ ଏ। ଆରେ ଆରେ ଆରେ, ଇଏ କ'ଣ ହେଇଗଲା। ହେଲା, ତାହେଲେ ଏଠି ଆଉ ନର୍ମାଲ ରିଆକ୍ସନ୍ ଏମ୍ ଜି ଦେଖେଇବନି, ଏଠି ନର୍ମାଲ ରିଆକ୍ସନ୍ କେତେ ଦେଖେଇବ, ଏମ୍ ଜି ପ୍ଲସ୍ ଏ। ତାହେଲେ ଲୋକଟାକୁ ଫିଲ୍ କ'ଣ ହେବ, ଯେ ମୋର ଓଜନ ବଢ଼ିଗଲା କି। ତେଣୁ ଲିଫ୍ଟ ଭିତରେ ତୁମେ ଠିଆ ହେଇଥିବ, ଯଦି ଲିଫ୍ଟ ଟିକେ ସ୍ପିଡ଼୍ରେ ଯାଉଥିବ ଭାରି ଉପରକୁ, ତୁମକୁ ଲାଗିବ ଯେ ମୋର ଓଜନ ବୋଧେ ବଢ଼ିଗଲା 5-10 କେଜି। କାହିଁକି,
ଏଇଥିପାଇଁ କାରଣ ତୁମର ଯେଉଁ ୱେଇଂ ମେସିନ୍ କାହାକୁ ମେଜର କରେ ନର୍ମାଲ ରିଆକ୍ସନ୍କୁ, ସିଏ କେବେ ୱେଟ୍କୁ ମେଜର କରେନି, ସିଏ ନର୍ମାଲ ରିଆକ୍ସନ୍କୁ ମେଜର କରେ। ନର୍ମାଲ ରିଆକ୍ସନ୍ କେତେ ହେଲାଣି MG+। ତେଣୁ ଗୋଟେ ଲିଫ୍ଟ ଭିତରେ ତୁମର ୱେଟ୍ ଧର ହେଇଥିବ 60। ଯଦି ତୁମେ ଗୋଟେ ଲିଫ୍ଟ ଭିତରେ ସେ ୱେଇଂ ମେସିନ୍ ରଖିକି ଓଜନ ହେବ, ଦେଖିବ ତୁମର ୱେଟ୍ ହେଇଯିବ 62 ପାଖାପାଖି, ବଢ଼ିଯିବ। କାହିଁକି ବଢ଼ିଗଲା? କାରଣ ଯେତେବେଳେ ଆକ୍ସିଲରେସନ୍ରେ ଯିବ ନର୍ମାଲ ରିଆକ୍ସନ୍ ବଢ଼ିଯାଏ। ନର୍ମାଲ ରିଆକ୍ସନ୍ ବଢ଼ିଯିବ ମାନେ ୱେଟ୍ ବଢ଼ିବ, କାରଣ ଆମର ୱେଇଂ ମେସିନ୍ର ତ ଧର୍ମ ସେ ନର୍ମାଲ ରିଆକ୍ସନ୍କୁ ହିଁ ଦେଖିକି ଦିଏ। ବୁଝିପାରିଲ ନା ଏ ଜିନିଷଟା? କିଛି ନାହିଁ, ମୁଁ ଖାଲି ଫ୍ରି ବଡ଼ି ଡାଇଗ୍ରାମ୍ ରଖିଲି। ଏଇଠି ଥିଲା ମ୍ୟାଣ୍ଡେ ନା, ତଳକୁ ପଡ଼ୁଥିଲା MG, ଉପରକୁ ପଡ଼ୁଥିଲା କ'ଣ N, ଆଉ ଆକ୍ସିଲରେସନ୍ ହେଉଥିଲା ଉପରକୁ। ଯେଉଁପଟେ ଆକ୍ସିଲରେସନ୍ ସେପଟକୁ ପଜିଟିଭ୍ ନେବା, ଏନ୍ଟାକୁ ପଜିଟିଭ୍ ନେଇଯା, ତାହେଲେ ଏଇଟା ଅପୋଜିଟ୍ରେ ଅଛି ମାନେ ଏଇଟା କେତେ MG। ନେଟ୍ ଫୋର୍ସ ଇକ୍ୱାଲ୍ ଟୁ MA, ଆର୍ ମାସ୍ ଥିଲା ନା ଏମ୍, ମାସ୍ ଇନ୍ଟୁ ଆକ୍ସିଲରେସନ୍, ତାହେଲେ ଏନ୍ କେତେ ହେଇଗଲା MG+MA। ଏମ୍ କମନ୍ ନେଇଗଲେ G+A, ତାମାନେ କ'ଣ ନର୍ମାଲ ରିଆକ୍ସନ୍ଟା ହେଲା MG+A। ବୁଝିଲା? ସେମିତି ଏଇଠି ଅଛି ଲିଫ୍ଟ, ଲିଫ୍ଟ ଭିତରେ ୱେଇଂ ମେସିନ୍, ତାପରେ ଗୋଟେ ମ୍ୟାନ୍, ଆଉ ଆର ମାସ ହେଲା ଏମ୍। ବର୍ତ୍ତମାନ ଲିଫ୍ଟଟା ଗୋଟେ କନଷ୍ଟାଣ୍ଟ ଆକ୍ସିଲେସନ୍ ଏରେ ତଳକୁ ଆସୁଛି, ହେଲା, ଲିଫ୍ଟଟା କନଷ୍ଟାଣ୍ଟ ଆକ୍ସିଲେସନ୍ ତଳକୁ ଆସୁଛି, ଲିଫ୍ଟଟା କନଷ୍ଟାଣ୍ଟ ଆକ୍ସିଲେସନ୍ ଏରେ ତଳକୁ ଆସୁଛି, ତାହେଲେ ଏଇ କେସ୍ରେ ହେବ କ'ଣ? ପ୍ରଥମ କାମ ଦେଖ, ଆର ତଳକୁ ପଡ଼ିଲା MG, ୱେଇଂ ମେସିନ୍ଟା ଏଇଟା, ୱେଇଂ ମେସିନ୍ ଆପରେ ଗୋଟେ ନର୍ମାଲ ରିଆକ୍ସନ୍ ପକେଇଲା ଏନ୍। ବୁଝିଲା? ଆଉ କରିବ ଯଦି କରିବ, ଏ ଲୋକଟା ମଧ୍ୟ ଆପରେ ଗୋଟେ ନର୍ମାଲ ରିଆକ୍ସନ୍ ପକେଇବ ଏନ୍, ଏଇଟାକୁ ମୁଁ କନସିଡର୍ କରୁନି କାରଣ ମୁଁ ଲୋକକୁ ଦେଖୁଛି, ଏଇଟା ହେଲା ସେ ମ୍ୟାନ୍। ବୁଝିଲା? ଆର ତଳକୁ ଗୋଟେ ଫୋର୍ସ ପଡ଼ିଛି କ'ଣ MG, ଉପରକୁ ଫୋର୍ସ ପଡ଼ିଛି କି ନର୍ମାଲ ରିଆକ୍ସନ୍, ଆକ୍ସିଲେସନ୍ଟା କୁଆଡ଼େ ହେଉଛି ତଳକୁ, ଇଏ ତଳକୁ ଖସି ମାନେ ୱେଇଂ ମେସିନ୍ ଲୋକ ସବୁ ତ ତଳକୁ ଖସୁନି ନା। ଦେଖ ଯେଉଁପଟେ ଡିରେକ୍ସନ୍ ଆକ୍ସିଲେସନ୍ ସେଇପଟକୁ ନେବା ପଜିଟିଭ, ଆକ୍ସିଲେସନ୍ କେଉଁ ଡିରେକ୍ସନ୍ ଅଛି ତଳକୁ, ତେଣୁ ଏଇଟାକୁ ନେବା ପଜିଟିଭ, ଏଇଟାକୁ ନେବା ନେଗେଟିଭ, ତାହେଲେ ନେଟ୍ ଫୋର୍ସ କେତେ MG-N। ତଳକୁ ଆସୁଛି ନା, ଏଇଟା ପଜିଟିଭ୍ ନେଉଛି MG-N, ନେଟ୍ ଫୋର୍ସ ହେଇଗଲା MG-N ଇକ୍ୱାଲ୍ ଟୁ MA। ନେଟ୍ ଫୋର୍ସ ଇକ୍ୱାଲ୍ ଟୁ କ'ଣ MA ନା, ଆର ମାସ୍ କେତେ ଅଛି M, ତାହେଲେ -N ସେପଟକୁ ପଳାଇବ, ଏଇଟା ଏପଟକୁ ପଳାଇ ଆସିବ, ତାହେଲେ MG-MA ଇକ୍ୱାଲ୍ସ ଟୁ ଏନ୍। ଏମ୍ କମନ୍ ନେଇଗଲେ G-A ଇକ୍ୱାଲ୍ସ ଟୁ କ'ଣ ଏନ୍। ଦେଖ ଏଇଠି କ'ଣ ହେଲା, ତାହେଲେ ଏନ୍ଟା ମୁଁ ଏଠି କେତେ ପାଇଲି ନା MG-A। ଯେତେବେଳେ ରେଷ୍ଟରେ ଥିଲା ପାଉଥିଲି କେତେ MG, ଯେତେବେଳେ ଅପୱାର୍ଡ ଆକ୍ସିଲେସନ୍ ହେଉଥିଲା ପାଉଥିଲି କେତେ MG+A ଅର୍ MG+MA, ଯେତେବେଳେ ଡାଉନୱାର୍ଡ ଆକ୍ସିଲେସନ୍ ହେଉଛି ପାଉଛି କେତେ MG-A, ଦ୍ୟାଟ୍ ମିନ୍ସ MG-MA। ତା ମାନେ ଯେତେବେଳେ ଉପରକୁ କନଷ୍ଟାଣ୍ଟ ଆକ୍ସିଲେସନ୍ ଯାଉଛି ନର୍ମାଲ ରିଆକ୍ସନ୍ MA ଟାଇମ୍ ମାନେ MA+ ବଢ଼ିଯାଉଛି, ଯେତେବେଳେ ଡାଉନୱାର୍ଡ ଆକ୍ସିଲେସନ୍ ହେଉଛି MA କମିଯାଉଛି। ବୁଝିପାରିଲ? ତେଣୁ ଲିଫ୍ଟରେ ଦେଖିବ, ଯେତେବେଳେ ଉପରକୁ ଉପରକୁ ଲିଫ୍ଟଟା ଯାଉଥିବ ତୁମକୁ ଲାଗିବ ଓଜନ ବଢ଼ିଗଲା କି, ଯେତେବେଳେ ଲିଫ୍ଟଟା ତଳକୁ ତଳକୁ ଖସୁଥିବ ତୁମକୁ ଲାଗିବ ୱେଟଲେସ୍ ଫିଲ୍ ହେବ, ଓଜନ କମିଗଲା କି। ଯେଉଁମାନେ ରାମଦୋଳି ଜୀବନରେ ଥରଟେ ଖେଳିଥିବ ଜାଣିଥିବ, ଏଇଟା ହେଲା ମନେକର ରାମଦୋଳି, ଏଇଠି ତୁମେମାନେ ବସିଛ ରାମଦୋଳିରେ, ଯେତେବେଳେ ଉପରକୁ ଯାଉଥିବ ଦୋଳିଟାର ଏଇପଟଟା, ଯେତେବେଳେ ଏମିତି ଉପରକୁ ଉଠୁକି ଯାଉଥିବ ତୁମକୁ ଲାଗିବ କ'ଣ କହିଲ, ଓଜନ ବଢ଼ି ବଢ଼ିକା ଯାଉଛି, ହେଲା, ଖୁସି ଲାଗିବ, ଆ ମଜା ଲାଗିଲା। ଯେତେବେଳେ ଟପ୍ରେ ପଡ଼ିଲା ପୁରା ଦେଖିକି ଟିକେ ଯାତ୍ରା ଦେଖିଦେବ, ଆରେ ମଜା ଲାଗୁଛି, କ'ଣ କେତେ ଦୋକାନ ବାଡ଼ି ପଡ଼ିଛି। ଯେତେବେଳେ ତଳକୁ ଖସିଯିବ ତୁମ ରକ୍ତ ଶୁଖିଯିବ, କାହିଁକି ତଳକୁ ଯେତେବେଳେ ଖସିବ ସେତେବେଳେ ଡାଉନୱାର୍ଡ ଆକ୍ସିଲେସନ୍ ହେବ, ଡାଉନୱାର୍ଡ ଆକ୍ସିଲେସନ୍ ହେବ ମାନେ ତୁମର ନର୍ମାଲ ରିଆକ୍ସନ୍ କ'ଣ ହେବ, କମିଯିବ, ନର୍ମାଲ ରିଆକ୍ସନ୍ କମିଯିବ ମାନେ ତୁମର କ'ଣ ୱେଟଲେସ୍ ଫିଲ୍ ହେବ, ତୁମକୁ ଲାଗିବ ହାଲକା ହେଇଗଲା, ଧରିକି ନ ବସିଲେ ଉଡ଼ିଆଡ଼ିକି ପଳେଇବି କି, ପୁରା ଲାଗିବ ମାନେ କ'ଣ କହିଲେ ଛାତି ବାତି ଭିତରେ ପବନ ଫବନ ପଶିଗଲା ଭଳିଆ, କାହିଁକି ଯେତେବେଳେ ଡାଉନୱାର୍ଡ ଆକ୍ସିଲେସନ୍ ହେବ ସେତେବେଳେ ତୁମର କ'ଣ ହେବ, ୱେଟଲେସ୍ ଫିଲ୍ କରିବ, ତୁମେମାନେ କ'ଣ ଫିଲ୍ କରିବ, ୱେଟଲସ୍, ୱେଟଲେସ୍, ଓଜନ କମିଗଲା ଭଳିଆ ଲାଗିବ, ୱେଟ୍ କମିଗଲା ଭଳିଆ ଲାଗିବ, କାହିଁକି ବୁଝିପାରିଲ? ଏଇଟା ହେଲା ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍। ବୁଝିଲା? ଯେତେବେଳେ ଉପରକୁ ଯାଉଥିବ ୱେଟ୍ ବଢ଼ିଗଲା ଭଳିଆ ଲାଗିବ, ଯେତେବେଳେ ତଳକୁ ଖସିଥିବ ୱେଟ୍ କମିଗଲା ଭଳିଆ ଲାଗିବ। ବୁଝିଲା? ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବ, ଦେଖ ମନେକର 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 ଏଇଟା ହେଲା ୱେଇଂ ମେସିନ୍, ଆ ଉପରେ ଗୋଟେ ଠିଆ ହେଇଛି ମ୍ୟାନ୍, ଆର ମାସ୍ ହେଲା ଏମ୍, ତଳକୁ ଇଏ ପକାଉଛି ଖୁସିରେ MG, ୱେଇଂ ମେସିନ୍ ଆ ଉପରେ ଗୋଟେ ପକାଉଛି ନର୍ମାଲ ଏକ୍ସନ୍ ଏନ୍। ଏଇଠି ଗୋଟେ ଦୌଡ଼ିରେ ଲିଫ୍ଟଟା ତ ଥିବ ନା, ଜଣେ କ'ଣ କଲା ଦୌଡ଼ଟାକୁ କାଟିଦେଲା, ତୁମର କାହା ସହିତ ଦୁଶ୍ମନୀ ଥିବ, ସେ କହିଲା ଯା ମରିଯା ଏଠି ତୁ ଏକାଥରେ, କାଟିଦେଲା। ଯଦି କାଟିଦେଲା ତା ମାନେ କ'ଣ, ଇଏ ତଳକୁ ଖସିବ ଛିଣ୍ଡିଯିବ ମାନେ ଖସିବ। ଆଚ୍ଛା ଯେତେବେଳେ ଏଇଠି ଧର ପେନ୍ଟା ଅଛି, ପେନ୍ଟାକୁ ମୁଁ ଛାଡ଼ିଦେଲି, ପେନ୍ଟାକୁ ଛାଡ଼ିଦେଲି, କ'ଣ ତଳକୁ ପଡ଼ିଲା, ତଳକୁ ଯେତେବେଳେ ପଡ଼ିବ ଫ୍ରି ଫଲ୍ ହେବ, ଆକ୍ସିଲେସନ୍ଟା ଇକ୍ୱାଲ୍ ଟୁ G ନୁହେଁ କି, ଯେତେବେଳେ ଏମିତି ଧରିଥିବ ଛାଡ଼ିଦେଲି, ଆର ଆକ୍ସିଲେସନ୍ କେତେ G, କାରଣ ଗ୍ରାଭିଟି ତ ତଳକୁ ଟାଣିଲା, ଆକ୍ସିଲେସନ୍ କେତେ ହେଇଯିବ G, ଯେଉଁଠି ଛାଡ଼ିଦେଲି ଇଏ ତାହେଲେ ତଳକୁ କେତେରେ ଖସିବ, G ହିଁ ଖସିବ। ବୁଝିଲା କ'ଣ ହେବ, G ହିଁ ଖସିବ। ଆଚ୍ଛା ଯେଉଁଠି G ଖସିବ ହେବ କ'ଣ, କ'ଣଟା ହୁଏ ଦେଖ, କହୁଛି ଦେଖ, ଆର ଏଇ ମଣିଷଟାର ବା ଏଇ ମ୍ୟାନ୍ଟାର ଫ୍ରି ବଡ଼ି ଡାଇଗ୍ରାମ୍ ଡ୍ର କହୁଛି,
तलु केते एम जि ऊपर केते एन तलू खसी कौते जि रे हला जो पट डायरेक्शन एक्सेलरेशन सेटा को पॉजिटिव नबा तले पॉजिटिव का नबा एम जि को तले नेगेटिव का को एन को माइनस एन इक्वल टू मास आर मास केते थिला एम इनटू एक्सेलरेशन एक्सेलरेशन केते दे छि जि माइनस एन सेपट को एन तले एम जि माइनस एम जि इक्वल टू कौन जीरो ओहो नॉर्मल रिएक्शन कौन है गला जीरो नॉर्मल रिएक्शन जीरो माने कौन कांटेक्ट अच्छी नहीं मु कहि छी जेतो बेले तुम कांटेक्ट हबो सांगे सांगे गोटे नॉर्मल रिएक्शन पड़ो दिया है जे नॉर्मल रिएक्शन वैल्यू जीरो नॉर्मल रिएक्शन वैल्यू जीरो केतो बेले कांटेक्ट जस्ट लॉस होतो पूरा लॉस है कि पड़े जेने तो कांटेक्ट जस्ट लॉस होतो बुझेला जदि कांटेक्ट लॉस हेई गल्ला कांटेक्ट लॉस हे गला आपर इंसिडेंट को लेखो कांटेक्ट लॉस हेई गल्ला ये ठिया होता ये ये आगे ठिया होता है से लोकटा कंटाक्ट लस हो गला मैंने ये कंटे एयर को पलिथ कंटाक्ट लस ये जो एयर थी वो, लिफ्ट तो तलू खस ना जी एक्सेलरेशन लिफ्ट तो तलू खस ये एयर थी कौन हम आ मुंड जाए बाड़े हम कांथर जदि मुंडा जाए आ छात बाड़े हम तेल लोकटी कौन हो लोकटी कौन हो फटो ता माल झुलीगला लोकटी कौन हो गला फटो होगा बुझीगला बुझिपाल ना नहीं फटो गला बोली लिखन जदि दिखाई थे लिफ्टा फ्री फल है कौन है लिखन से फटो गला लोक लोक कौन लिखो जदि एक्सेलरेशन टा जी होगा बा फ्री फल है से नॉर्मल रिएक्शन टा के जीरो बुझिपाल पे कौन कहली एतक जो कहानी अर्थ कौन मुझे कहली ना जदि लिफ्टा रेस्ट थी तो नॉर्मल रिएक्शन इक्वल टू एम जि जदि लिफ्टा कांस्टेंट एक्सेलरेशन ऊपरक जाए एन टा के ना एम जि प्लस एम ए जदि लिफ्टा तलू को आसत कन्सटेंट एक्सेलरेशन तेल एन के एम जि माइनस एम ए जदि लिफ्टा फ्री फल कर जि एक्सेलरेशन आसत एन टा के जीरो जिन कहला एन इक्वल टू जीरो मान कंटाक्ट एबाउट टू लस कंटाक्ट लस हवा पखापाखि बुझिपाल एति पाठ कहली आज आउ बेस कह तुम मुंड खराब हो जापाल कौन एक्शन रिएक्शन पेयर कौन न्यूटन स्थल केमी आपारेन्ट वेट आपारेन्ट वेट मैंने युवा जो एम जि प्लस एम ए तुम रियल वेट तुमको के फिल होगा कथा एम जि कितु ये जो लिफ्टा उपरू जा तुमको फिल के एम जि प्लस एम ए पुणी एम जि माइनस एम ए जो लिफ्टा तलू आसत मैंने कौन एगुटा जो पूरा फ्री फल हम वेट के लगे जीरो भाया लगे एगुड़ा सब है कौन आपारेन्ट वेट ये जो नर्माल रिएक्शन जो वेट गुड़ा आसे से कौन तुम कौन आपारेन्ट वेट एम जि टा थी रियल वेट बाकी गुड़ा सब जो एन रैल्यू गुड़ा आसा जोटा तुम वेइंग मेसीन दबो वेइंग मेसीन तो वेट्रु देख दिए वेइंग मेसीन क्या देखिए देदेव नर्माल रिएक्शन को सी सब कौन दिए आपारेन्ट वेट बुझिपाल पाने एतिक पर्यंत कहली भलसे देख भिड थर मुंडे न पशिले दि थर देख बढ़िया से क्लीयर होके थैंक यू वेरी मच।